ଆଉ ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ, ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ, ମୁଁ ଯେକୌଣସି ସମୟରେ କ'ଣ ହେଇଯାଇପାରେ ମୋ ପରିବାର। ଏଫଆଇଆର ଦେଲା ପରେ ଆପଣଙ୍କୁ କିଛି ଧମକି ଆସିଛି କି? ନା କି ଧମକ ମୁଁ କିଛି ନାହିଁ, ବହୁତ ମାନସିକ ମାନେ ଦୁର୍ବଳ ହେଇଯାଇଛି। ମୁଁ ଯେକୌଣସି ଭିତରେ ଆତ୍ମହତ୍ୟା କରିଦେଇପାରେ ଆଉ ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ, ମୋ ଜୀବନ ବର୍ତ୍ତମାନ ଅସୁରକ୍ଷିତ, ମୁଁ ଯେକୌଣସି ସମୟରେ କ'ଣ ହେଇଯାଇପାରେ ମୋ ପରିବାର। ଏଫଆଇଆର ଦେଲା ପରେ ଆପଣଙ୍କୁ କିଛି ଧମକି ଆସିଛି କି? ନା କି ଧମକ ମୁଁ କିଛି ନାହିଁ, ବହୁତ ମାନସିକ ମାନେ ଦୁର୍ବଳ ହେଇଯାଇଛି। ମୁଁ ଯେକୌଣସି ଭିତରେ ଆତ୍ମହତ୍ୟା କରିଦେଇପାରେ।